ସେ ମହାବଳ ବାଘ ଉପରେ ପଡ଼ିଗଲା। ବାଘ ତାକୁ କହିଲା, ମୁଁ ତତେ ଆଜି ଛାଡ଼ିବି ନାହିଁ। କଣ କହିଲା? ମୁଁ ତତେ ଆଜି ଛାଡ଼ିବି ନାହିଁ। ସେ କହି, ମୁଁ ତତେ ଆଜି ଖାଇବି, ତୋ ରକ୍ତ ପିଇକି ତୋତେ ମାଂସକୁ ଖାଇବି କହିଲା ହେଲା। ସେ କଣ କହିଲା? ମୋ ମୋ ମୁଁ ମୋ ବାଛୁରୀକି କ୍ଷୀର ଦେଇକି ଆସିଲେ ତମେ ମତେ ଖାଇବ। ମୁଁ ଘରକୁ ଯିବି ଆଉ ଫେରି ଆସିବି, ମୋ ବାଛୁରୀକି କ୍ଷୀର ଖୁଆଇ ଦେଇକି ଆସିବି। ସତକୁ ସତ ମହାବଳ ବାଘ ତାକୁ ଛାଡ଼ିଦେଲା। ସେ ଘରକୁ ଗଲା, ତା ବାଛୁରୀକି ସେ କ୍ଷୀର ଖୁଆଇକି ଆସିଲା, କ୍ଷୀର ଦେଲା। ସେ କ୍ଷୀର ଦେଲା ବେଳେ ସେ ମହାବଳ ବାଘ କଥା ମନେ ପକେଇ ସେ କାନ୍ଦିଲା ଆଉ ତା ଛୁଆକୁ ଚାଟିଲା। ଆଉ କଣ କଲା? ତା ଛୁଆକୁ କ୍ଷୀର ଦେଲା ଆଉ ବାଘ ତାକୁ ଖାଇଯିବ ବୋଲି ସେ ମନେ ପକେଇକି କାନ୍ଦିଲା। କ୍ଷୀର ଦେଇକି, ତା ବାଛୁରୀକି କ୍ଷୀର ଦେଇକି ସେ ପୁଣି ମହାବଳ ବାଘ ପାଖକୁ ଜଙ୍ଗଲକୁ ଫେରିଥିଲା। ମହାବଳ ବାଘ ଦେଖିଲା ବଉଳା ଗାଈ ସତ ରକ୍ଷା କରିକି ତା ପାଖକୁ ଫେରିବା ପାଇଁ। ସେଠି ସେ ମହାବଳ ବାଘ ଉପରେ ପଡ଼ିଗଲା। ବାଘ କଣ କହିଲା? ମୁଁ ତତେ ଖାଇବି। ଏ, ଆକୁ ନେଇଯା, ଆକୁ ନେଇ। ବଉଳା ଗାଈ ଜଙ୍ଗଲକୁ ଦିନେ ଚରିବା ପାଇଁ ଯାଇଥିଲା। ତା ଛୁଆକୁ ଘରେ ଛାଡ଼ିକି ସେ ଜଙ୍ଗଲକୁ ଚରିବା ପାଇଁ ଯାଇଥିଲା। ସେଠି ସେ ମହାବଳ ବାଘ ଉପରେ ପଡ଼ିଗଲା। ବାଘ ତାକୁ କହିଲା, ମୁଁ ତତେ ଆଜି ଛାଡ଼ିବି ନାହିଁ। କଣ କହିଲା? ମୁଁ ତତେ ଆଜି ଛାଡ଼ିବି ନାହିଁ। ସେ କହି, ମୁଁ ତତେ ଆଜି ଖାଇବି, ତୋ ରକ୍ତ ପିଇକି ତୋତେ ମାଂସକୁ ଖାଇବି କହିଲା ହେଲା। ସେ କଣ କହିଲା? ମୋ ମୋ ମୁଁ ମୋ ବାଛୁରୀକି କ୍ଷୀର ଦେଇକି ଆସିଲେ ତମେ ମତେ ଖାଇବ। ମୁଁ ଘରକୁ ଯିବି ଆଉ ଫେରି ଆସିବି, ମୋ ବାଛୁରୀକି କ୍ଷୀର ଖୁଆଇ ଦେଇକି ଆସିବି। ସତକୁ ସତ ମହାବଳ ବାଘ ତାକୁ ଛାଡ଼ିଦେଲା। ସେ ଘରକୁ ଗଲା, ତା ବାଛୁରୀକି ସେ କ୍ଷୀର ଖୁଆଇକି ଆସିଲା, କ୍ଷୀର ଦେଲା। ସେ କ୍ଷୀର ଦେଲା ବେଳେ ସେ ମହାବଳ ବାଘ କଥା ମନେ ପକେଇ ସେ କାନ୍ଦିଲା ଆଉ ତା ଛୁଆକୁ ଚାଟିଲା। ଆଉ କଣ କଲା? ତା ଛୁଆକୁ କ୍ଷୀର ଦେଲା ଆଉ ବାଘ ତାକୁ ଖାଇଯିବ ବୋଲି ସେ ମନେ ପକେଇକି କାନ୍ଦିଲା। କ୍ଷୀର ଦେଇକି, ତା ବାଛୁରୀକି କ୍ଷୀର ଦେଇକି ସେ ପୁଣି ମହାବଳ ବାଘ ପାଖକୁ ଜଙ୍ଗଲକୁ ଫେରିଥିଲା। ମହାବଳ ବାଘ ଦେଖିଲା ବଉଳା ଗାଈ ସତ ରକ୍ଷା କରିକି ତା ପାଖକୁ ପୁଣି ଫେରିଗଲା। ପିଲାମାନେ, ବଉଳା ଗାଈ କଣ କଲା? ତା ସତ ରଖିକି କହିଲା କର।